ଏହି ଭିଡ଼ିଓଟିରେ ଆମେ ଗ୍ରୀଷ୍ମ ଋତୁ ରଚନା କରିବା ଅଭ୍ୟାସ 10ଟି ଧାଡ଼ିରେ 10 ଧାଡ଼ିରେ ରଚନା ଗ୍ରୀଷ୍ମ ଋତୁ। 1ରେ ଲେଖିବା ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କହନ୍ତି। 2ରେ ଲେଖିବା ଏହି ଋତୁରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼େ, ଖୁବ୍ ଉତ୍ତାପ ହୁଏ। 3ରେ ଉତ୍ତପ୍ତ ବାୟୁ ପ୍ରବାହିତ ହୋଇ ଧରାପୃଷ୍ଠ ତାତିଯାଏ। 4ରେ ଲେଖିବା ଜଳାଶୟର ଜଳ ବାଷ୍ପ ହୋଇଯିବାରୁ ଜୀବଜଗତ କଷ୍ଟ ପାଆନ୍ତି, ଗରମରେ ବାହାରକୁ ବାହାରି ହୁଏ ନାହିଁ। 6ରେ ଲେଖିବା ତାପମାତ୍ରା ବଢ଼ିଗଲେ ଲୋକମାନେ ଅଂଶୁଘାତର ଶିକାର ହୁଅନ୍ତି। 7ରେ ଲେଖିବା ଗ୍ରୀଷ୍ମ ଋତୁରେ ବାହାରକୁ ଗଲାବେଳେ ପାଦରେ ଜୋତା, ମୁଣ୍ଡରେ ଛତା ଆଉ ସୂତାର ପତଳା ପୋଷାକ ବ୍ୟବହାର କରିବା ଉଚିତ। ଏଇଭଳି ଭାବରେ ବାହାରକୁ ଯିବା। 8ରେ ଅଧିକ ପାଣି, ତୋରାଣି ଇତ୍ୟାଦି ବେଶୀ ଜଳ ଥିବା ଜିନିଷ ପାନ କରିବା ଉଚିତ ବା ପିଇବା ଉଚିତ। 9ରେ ଲେଖିବା ଏହି ଋତୁରେ ମଲ୍ଲି, ଚମ୍ପା, ବଉଳ ଆଦି ଫୁଲ ଫୁଟିଥାଏ। 10ରେ ପଇଡ଼, ତାଳ, ଆମ୍ବ, ପଣସ, ଖଜୁରୀ, ତରଭୁଜ ଆଦି ରସାଳ ଫଳ ଫଳିଥାଏ। 11ରେ ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ଶୀତଳ ଷଷ୍ଠୀ, ସାବିତ୍ରୀ ଅମାବାସ୍ୟା ଆଦି ପର୍ବ ପାଳନ କରାଯାଇଥାଏ। ଗ୍ରୀଷ୍ମ ଋତୁରେ ଏହିସବୁ ପର୍ବ ତମେ ମନେ ପକାଇବ, ନହେଲେ ଦେଖିବ ଏହିସବୁ ପର୍ବ ଗ୍ରୀଷ୍ମ ଋତୁରେ ପାଳନ କରାଯାଇଥାଏ। 12ରେ ଲେଖିବା ଗ୍ରୀଷ୍ମ ଋତୁ କଷ୍ଟଦାୟକ ହେଲେ ମଧ୍ୟ ଏହି ଋତୁ ବର୍ଷାକୁ ଆଗମନ କରାଇଥାଏ। ଗ୍ରୀଷ୍ମ ଋତୁ ଯୋଗୁଁ ବର୍ଷା ଋତୁ ଆସିଥାଏ। 13ରେ ଆମ୍ଭେମାନେ ଏହି ଋତୁକୁ ସ୍ୱାଗତ କରିବା ଉଚିତ। ଭିଡ଼ିଓଟି କେମିତି ଲାଗିଲା କହିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଥ୍ୟାଙ୍କ ୟୁ।